ଆଜି ମୋ ଭାଇର ଆଉ ଭାଉଜ ପାଇଁ ଆନିଭର୍ସରୀ ଅଛି ଆଉ ମୁଁ ଦେଖୁଛି ସକାଳୁ ହେଲା ମୋ ଭାଇ ଖାଲି କାନ୍ଦୁଛି ପଚାରିଲେ ବି କିଛି କହୁନି କଣ ହେଲା ରେ କାନ୍ଦୁଛୁ ସକାଳଠୁ ଭାଇକିନା କଥା ମନେ ପଡୁଛି ଆଜି ମୋ ମ୍ୟାରେଜ ଆନିଭର୍ସରୀ ଆଖିରୁ ତ ଦି ଟପା ଝରୁନି କାଇଁ ଦେଖାଯାଉନି ଚୁପ ରହ ତୋ ଭାଉଜ ଦେଖିଲେ କାନ୍ଦୁଛୁ କହିବାର ଅଛି ବହୁତ ମନେ ପଡୁଛି ମୋ ମାଇକିନା ପଚିଶ ଦିନ ପରେ ତ ଯିବା ଆଉ କାଇଁ କାନ୍ଦୁଛୁ ହଁ ମୋ ମୋଟି ଭାରି ସୁନ୍ଦରୀ ହେଲେ ମୋ ମାଇକିନା ବହୁତ ଭଲ ମୋ ପାଇଁ ଗୋଟେ ଗିଫ୍ଟଟେ ପଠେଇଛି ଜାଣିଛୁ ସାର୍ଟ ପ୍ୟାଣ୍ଟ ଟଙ୍ଗିବା ପାଇଁ ପଠେଇଛି ହ୍ୟାଙ୍ଗର ବୋଧେ ଶଳା ଏଇଟା କଣ ହେ ଲେଟ୍ରିନ୍ ରେ ଛଞ୍ଚିବା ପାଇଁ ୱାଟର ଜେଟ୍ ପଠେଇଛି ନା କଣ ବୋଧେ ହେଡି ଏମିତି କଣ ଦୁଶୁଛି ଏଇଠି କଣ ବାଡି ଦିରା ଲାଗିକି ଏମିତି ଉପରକୁ ଆଇଛି ହେଡ୍ ଇନ୍ ଦି ହ୍ୟାଙ୍ଗର ପିରି ଲାଗିଛି ଆହୁରି ଅଛି ଏଇଟା ଲଗେଇବାର ଅଛି ତ ଭାଇନା ପୁରା ସେଟଅପ୍ କଲା ପରେ ଏମିତି ହେଲା ଏବେ ଜାଣିବାକୁ ପାଇଲି ଏଇଟା ହଉଛି ଆଇରନ୍ ହେ ଆଜିକାଲି ଆଉ ସେ ପୁରୁଣା ଜମାନା ପିରି ଆଉ ଆଇରନ୍ କରିନାହାନ୍ତି ଲୋକ ଆଡଭାନ୍ସଡ୍ ହେଲାଣି ଜମାନା ଏବେ ଖାଲି ସାର୍ଟ ପ୍ୟାଣ୍ଟ ଲଗେଇକି ଏମିତି ଖାଲି କରିଦେଲେ ଆଇରନ୍ ହେଇଯିବ ଆଉ ବଢିଆ ଜିନିଷଟା ଆଉ ଦେଖିବା ଟ୍ରାଏ କରିବା କାମ ଦଉଛି ନା ନାହିଁ ଆଉ ଷ୍ଟାର୍ଟ କରିବା ଆଗରୁ ଫାର୍ଷ୍ଟ ଏ ଭିତରେ ପାଣି ପକେଇବାର ଅଛି ଆଉ ହେଟିଏ ଭିତର ଆଡୁ ପାଣି ପକେଇକି ଏଇଟା ଭରିବା ତାପରେ ଷ୍ଟାର୍ଟ କରିବା ଆଉ ଦେଖିବା କେମିତି କାମ ଦଉଛି ଆଉ ଇଶଳା ସକେଟ ଯାଉନି ମରିଗଲା ମଣିଷ ଆକୁ 16 ଆମ୍ପିୟର ସକେଟ ଦରକାର ଛୋଟ ନର୍ମାଲ ସକେଟ ରେ ହଉନି ଯାହା ହଉ ଆମ ଘରେ ଗୋଟେ ଅଛି ଆଉ ହେ ପ୍ରଭୁ ଫାଟି ନ ଯାଉ ଲଗେଇଲି ହଁ ଲାଇଟ ଟା ଲାଗିଲା ଓ ଏଇଟା ବନ୍ଦ ଲୋ ମିଡିୟମ ହାଇ ମିଡିୟମ ରଖିଥିବା ଦେଖିବା କଣ କେମିତି ହଉଛି ହେଟିଏ ଭାଇନା ବାହାରିଲା ବାହାରିଲା ଧୂଆଁ ବାହାରୁଛି ଆଉ ଦେଖିଲ ଧୂଆଁ ବାହାରୁଛି ଆଉ ହେଠି ମୋଚକାଚା ସାର୍ଟ ଟା ଦେଖିଛ ନା ଦେଖିବା ଏଇଟା ଏବେ କାମ କରୁଛି କି ନାହିଁ ହେଠି ଏମିତି ଏମିତି କରିବ ଆଉ ଭାଇ କଣ ପାଣି ଛାଡୁଛି ଏ ଭାଇ କାମ ଦବ ନା ନାହିଁ ହଇଓ ଦଉଛି ଏ ଦେଖୁନ ଏମିତି ଥିଲା ଏ ବଢିଆ କାମ ଦଉଛି ଏ ଆଉ ସେ ବସିକି ଅଣ୍ଟା ପିଠି ଖରାପ କରିକି ଆଉ କରିବା ଦରକାର ନାହିଁ ଏମିତି ଏକା ଛିଡା କରିଦଉଥିବ ହେଠି ଏମିତି ଦେଖିଲ ଛିଡା କରିଦେଇକି ବସ୍ ଟିକେ ଟିକେ ମାରିକି ଅଫିସ କି ପଳଉଥିବ ଆଉ ମୋ ମାଇକ ରେ କେତେ ଚାଲାକେ କେତେ ବଢିଆ ଜିନିଷଟେ ଦେଲା ହେ ପ୍ରଭୁ ମୁଁ ବିଶ୍ୱାସ କରିପାରୁନି ଏ ଭାଇ ହେ ଏଇଟା ହବ କି ନାହିଁ ଏ ହଁ ହଉଛି ହଉଛି ଟିକେ ଖାଲି ଟାଇମ ଲାଗୁଛି ସିନା ହଉଛି ହଉଛି ଭାଇ ସାହାବ ବିଶ୍ୱାସ ହଉନି ଏ ତମମାନେ କିଣିବ ବୋଲେ ଲିଙ୍କ ଦେଇଦେବି ଡିସ୍କ୍ରିପସନରେ ବଢିଆ କାମ ଦେଲା ଆଉ ହଇରାଣ ନାହିଁ ସେ ଆଇରନ୍ ଫାଇରନ୍ ଲଗେଇକି ମୁଣ୍ଡ ଖରାପ କରିକି ଏଇଟା ଆହୁରି ମୁଁ ମିଡିୟମରେ ରଖିଛି ବୁଝିଲ ଆହୁରି ମୁଁ ଗୋଟେ ହାତରେ କ୍ୟାମେରା ଧରିଛି ଆହୁରି ଏଇଟା ମିଡିୟମରେ ରଖିଛି କ୍ୟାମେରା ଛାଡିଲା ପରେ ଭଲରେ କରିବି ଆଉ ବାକି ଗ୍ଲୋଭ୍ସ ପିନ୍ଧିକି କରିବ ହେଲା ସେ ଲେଖିଛି ୱାର୍ନିଂ ଦେଇଛି ମୋ ଭାଉଜ ଭାଇ ପାଇଁ ଆହୁରି ଗିଫ୍ଟ ପଠେଇଛି ଜାଣିଛ ଏ କଞ୍ଜୁସଟା କଣ ପଠେଇଛି କି ନାହିଁ ମୁଁ ଜାଣିନି କିନ୍ତୁ ଭାଉଜ ଆହୁରି ପଠେଇଛନ୍ତି ଆଉ ସେଟା ନା ଆଉ ଅଧଘଣ୍ଟା ଭିତରେ ଆସିବ ଚାଲ ସେତିକି ତାକୁ ୱେଟ କରିବା ତାକୁ ଜଣେଇବାନି ତୋ ପାଇଁ ଗିଫ୍ଟ ଭାଉଜ ପଠେଇଛନ୍ତି କିଏ ପଠେଇଛି ଏଇଟା ମଞ୍ଜୁଲତା ଚାପଡା ଖାଇବୁ ବୁଝିଲୁ ଭାଉଜ ଠୁ କିଏ ବେ ମଞ୍ଜୁଲତା ଆହା ହା କଣ ଲେଖା ହେଇଛି ରେ I am so lucky to have you as my husband and this is my best day in my life. Happy anniversary to you, my dear CD boy hero. Cake cut ya ho. Mo mai gina kete doyalu he. Wow, yaar. Bhai saab, hei chire. Damn sure. Toro pasand red velvet koi ki se tate red velvet pathe chandi. Eta Rourkela ru aila re? Ha re, Rourkela ru aila. ଭାଉଜ ମୋର ଏତେ ଭଲ ପାଉଛନ୍ତି ଯେ ଆଜି ସେ ରାଉରକେଲାର ଗୋଟେ ମନ୍ଦିରରେ ବହୁତ ଗରିବ ଲୋକଙ୍କୁ ଖାଇବା ବି ଦଉଛନ୍ତି ଜାଣିଛୁ ଆଉ ତୁ ଖାଲି ଗ୍ୟାମ୍ପେ ଗ୍ୟାମ୍ପେ ଖା ଏବେ ଯାଏଁ ବୋଧେ ସେ ଖାଇବି ନଥିବେ ଝିଅଟା ଟିକେ କେକ୍ଟା ଚାଟିଦେବି କି ଗତ ବର୍ଷ ଆମେ କୋଉଠି ଥିଲୁ ରାଉରକେଲାରେ ସବୁ ମିଶିକି ମଧୁବନରେ ଯାଇକି ରେଷ୍ଟୁରାଣ୍ଟରେ ଖାଉଥିଲୁ ଆଉ ଏ ବର୍ଷ ଦେଖ
लॉन्ग डिस्टेंस एनिवर्सरी हैप्पी बर्थडे इसोला जी बर्थडे नहीं पर हाथी पाड़े टुंटू कौन कहू हाथी पाड़े ठीक अछि तो माइकिना पाड़े दिए किंतु एबे ते बदनाम करबो हाथी पाड़े टुंटू कहि हैप्पी एनिवर्सरी टू तुमको मते हैप्पी एनिवर्सरी टू यू मम्मी गालो अच्छा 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 खाइ दियो टी खाइ दियो आ कर दियो अरे देखवा खो अरे तुम आ करो आ दुसुनी आ करो मो कंपनी रो इंश्योरेंस पॉलिसी रे तम दि जन को नॉमिनी रखिली एज अ 50-50% शेयर सर कौन हबो मो मरी हेले तम बहे बहे टंका मिलबो हां गी ए कोउनु मते अगुरु मारी देबे त तेहला कहिबार नथिला जल्दी मम्मी बहुत बहुत धन्यवाद खुशी लागिला तमरो गिफ्ट जाको देखिकी भगवान मंगल करंतु ए कोन 8000 मागे 8000 काई की ଅଲ୍ଲାଜୁକୁ ପଇସା ମାଗୁଛି ରେ।